ହ୍ରାସ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। କେତେ ପରିମାଣର ହ୍ରାସ କରିପାରିବେ ସତ୍ୟପାଠ ଜରିଆରେ ଜଣାଇବାକୁ ନିର୍ଦ୍ଦେଶ। ଆସନ୍ତା ଦୁଇରେ ପରବର୍ତ୍ତୀ ଶୁଣାଣି। କଟକରୁ ଦୁଇଟି ନକଲି କାରଖାନା ଠାବ। ନିର୍ଗୁଣ୍ଡି ଓ ଜଗତପୁରରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ। କେମିକାଲ ଓ ଏକ୍ସପାଇରି ଜିନିଷରେ ତିଆରି ହେଉଥିଲା ଗୁଟ୍କା। ରାଜଧାନୀରୁ ଗିରଫ ବ୍ୟକ୍ତିଙ୍କୁ ଜେରାବେଳେ ପର୍ଦ୍ଦାଫାଶ। ପୁଣି କୋଭିଡ ନିୟମ ଭଙ୍ଗ ବିବାଦରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା। କଟକ ମହାଗାରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ କଟକଣା ମାନିନଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା କଂଗ୍ରେସ। ଆଗାମୀ 24 ଘଣ୍ଟାରେ ବାତ୍ୟା ଆଶଙ୍କା, କିନ୍ତୁ ଓଡ଼ିଶା ଉପରେ ନାହିଁ ସିଧା ପ୍ରଭାବ। ଆସନ୍ତା 25 ଓ 26ରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାକୁ ଆଲର୍ଟ। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ଖୋର୍ଦ୍ଧା କଟକ ଟ୍ରକ୍ ମାଲିକ ସଂଘର ଧର୍ମଘଟ ସ୍ଥାୟୀ ସମାଧାନ ନ ହେବା ଯାଏଁ ଗଡ଼ିବନି ଲଘୁ ଖଣିଜ ଗାଡ଼ି। ଜରିମାନା ଆଦାୟ ନାଁରେ ଲୁଟୁଛନ୍ତି ପୋଲିସ ପ୍ରଶାସନ। ଟଙ୍କା ଗଣୁଛନ୍ତି ଟ୍ରକ୍ ମାଲିକ, ରାଜସ୍ୱ ହରାଉଛନ୍ତି ସରକାର। ପଞ୍ଚଭୂତରେ ଲୀନ ହେଲେ ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ଶୋକ ପ୍ରକାଶ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ସ୍ମୋକି ବିସ୍କୁଟ୍ର ବଢ଼ୁଛି ଚାହିଦା। ବିସ୍କୁଟ୍ରୁ ବାହାରୁଥିବା ଧୂଆଁକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ୟୁନିକ୍ ଥଣ୍ଡା ପାନୀୟର ଜୋର୍କା ଝଟକାରେ ବି ଜିତୁଛି ଗ୍ରାହକଙ୍କ ଦିଲ୍। ରାଜଧାନୀର ଅଶୋକନଗର ସ୍ଥିତ ସୁରଭି ସଫ୍ଟ ଡ୍ରିଙ୍କ୍ ସାଣ୍ଡ ଚୁସ୍କିରେ ଜମୁଛି ଭିଡ଼।